କେତେ ବଡ଼ ସାପ ମନ୍ଦିର ଭିତରେ ପଶିଛି ଆପଣ ଦେଖିପାରୁଥିବେ। ବହୁତ ବଡ଼ ସାପଟି ଚମ୍ପା ଲଗା। ଧର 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 ଧରିଲ ହଁ ବାସ୍ ବାସ୍ ବାସ୍। ନାଇଁ ନାଇଁ ହେଇପଟେ ଭିଡ଼ୁ ନାହାନ୍ତି ତାହେଲେ ବାଲ୍ଟିଟା ଭିଡ଼ି ଆଣ ଟିକେ ବାଲ୍ଟିଟା ଏଠି ହେଲାଣି ତମ ମୁଣ୍ଡଟା ଏଇଠି କେତେ ବଡ଼ ହେଇଛି କିରେ? ହଁ ଢାମଣାଟା ଏଇଠି ନା ମୁଣ୍ଡ ସେ ଫ୍ୟାନ୍ଟା ପୁରୁଣାଟା ବହୁତ ବଡ଼ ଢାମଣା। ଧର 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 ହଁ ବାଡ଼ି କାହିଁ ଧର ଧର ରହିଯା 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 ରହିଯା। ବହୁତ ବଡ଼ ଢାମଣା ସାପ। नाग ये होइथिले बोकुआ हे तो देखिला हम जी कहबे नाग साप ता ऊपर जो चकचक दुसुची हे एगो साप हेइछि से कुआडे केने गोला गयानी कोला 4-5 किलो बाउंस चढ़ी जाई ना भाई नहीं रे